ନମସ୍କାର ବନ୍ଧୁ, ମୁଁ ଅଶୋକ, ଆପଣଙ୍କୁ ସ୍ୱାଗତ ଏକେ ଟିଭି ଚ୍ୟାନେଲରେ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ମାତ୍ର 5 ମିନିଟରେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଶୁକ୍ରବାର କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଭତ୍ତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟ ସରକାର କୁଟୁମ୍ବ ଯୋଜନାରେ ଏହି ଭତ୍ତା ପ୍ରଦାନ କରିବେ। ଏନେଇ ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରାଯିବ। ରାଜ୍ୟର ବିଜେପି ସରକାର ଏବେ ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛନ୍ତି। ହେଲିକପ୍ଟରରେ ସାରା ରାଜ୍ୟ ବୁଲିବା ତାଙ୍କ ପାଇଁ ମହଙ୍ଗା ପଡ଼ିବ। ତାଙ୍କ ବିରୋଧରେ ତଦନ୍ତ ନେଇ ଖୋଦ୍ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ, ପାଣ୍ଡିଆନଙ୍କ ହେଲିକପ୍ଟରରେ ଗସ୍ତର ଖର୍ଚ୍ଚ ତଦନ୍ତ ଚାଲିଛି। ଜଣେ ବ୍ୟକ୍ତି ଯଦି ସର୍ବସମ୍ମୁଖରେ ରାଜକୋଷକୁ ଲୁଣ୍ଠନ କରିବେ, ଏହା କେବେ ଗ୍ରହଣୀୟ ନୁହେଁ। ଆମ ସରକାର ଏକଥାକୁ ପୂରା ନଜର ରଖିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଏନେଇ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ବିବାହ ପାଇଁ ଝିଅମାନଙ୍କ ଆଇନଗତ ବୟସ 18 ବର୍ଷରୁ 9 ବର୍ଷକୁ ହ୍ରାସ କରିବାକୁ ପ୍ରସ୍ତାବ ଦିଆଯାଇଛି। ସଂସଦରେ ଏହି ବିଲ୍ ଆଗତ ହେବା ପରେ ବ୍ୟାପକ ଉତ୍ତେଜନା ଦେଖାଦେଇଛନ୍ତି। କିଛି ସଂଗଠନ ଏବଂ ମହିଳାମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏପରି ଏକ ବଡ଼ ଖବର ଇରାକରୁ ଆସିଛି। ସୂଚନା ଅନୁସାରେ, ଇରାକ ସଂସଦରେ ମହିଳାମାନଙ୍କ ବାହାଘର ପାଇଁ ଆଇନଗତ ବୟସ ନ ରଖିବାକୁ ଇରାକ ନ୍ୟାୟ ମନ୍ତ୍ରଣାଳୟ ପ୍ରସ୍ତାବ ଦେଇଛି। ପୂର୍ବରୁ ବିବାହ ପାଇଁ ଥିବା ଆଇନଗତ ନିୟମରେ ସଂଶୋଧନ ଆଣି ଝିଅମାନଙ୍କ ବୟସ ନ ରଖିବାକୁ ଦାବି କରାଯାଇଛି। 2024 ନିର୍ବାଚନରେ ଦଳର ପରାଜୟ ପରେ ସଂଗଠନକୁ ମଜବୁତ କରିବା ସହ ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଆସନ୍ତା ନଭେମ୍ବରରୁ ସାରା ରାଜ୍ୟରେ ଗସ୍ତ କରିବେ। ଏହି ସମୟରେ ସେ ଦଳୀୟ କର୍ମୀ ଓ ତୃଣମୂଳ ସ୍ତରରେ ନେତାଙ୍କୁ ଭେଟିବେ ବୋଲି ସୂଚନା ଦେଇଛନ୍ତି। ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ବିଜେଡି ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ସଦସ୍ୟମାନେ ଗୁରୁବାର ସାର୍ ନବୀନଙ୍କୁ ସାକ୍ଷାତ କରି ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଅବସରରେ ନବୀନ କହିଛନ୍ତି, ଓଡ଼ିଶାବାସୀ ବିଜୁ ଜନତା ଦଳକୁ 24 ବର୍ଷ ଧରି ନିରନ୍ତର ଭାବରେ ଆଶୀର୍ବାଦ ଦେଇ ଆସିଛନ୍ତି। ସେଥିପାଇଁ ଓଡ଼ିଶାବାସୀଙ୍କ ନିକଟରେ ଦଳ ଋଣୀ। ଆଗକୁ କଠିନ ପରିଶ୍ରମ କରି ଲୋକଙ୍କ ସେବା ଜାରି ରଖିବା ପାଇଁ ସେ ବରିଷ୍ଠ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ହର ଘର ତ୍ରିରଙ୍ଗା ଅଭିଯାନର ତୃତୀୟ ସଂସ୍କରଣ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ ବୋଲି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଆଜି ଘୋଷଣା କରିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ଭାରତୀୟଙ୍କୁ ଜାତୀୟ ପତାକା ତ୍ରିରଙ୍ଗା ଉତ୍ତୋଳନ ପାଇଁ ଉତ୍ସାହିତ କରି ନାଗରିକମାନଙ୍କ ମଧ୍ୟରେ ଦେଶପ୍ରେମ ଏବଂ ଜାତୀୟ ଗୌରବର ଭାବନା ଜାଗ୍ରତ କରିବା ଏହି ପଦକ୍ଷେପର ଲକ୍ଷ୍ୟ। ନିଜ ଘରେ ତ୍ରିରଙ୍ଗା ଉତ୍ତୋଳନ କରି ପତାକା ସହ ସେଲ୍ଫି ଉଠାଇ ଏହାକୁ ହର ଘର ତ୍ରିରଙ୍ଗା .କମ୍ରେ ଅପଲୋଡ୍ କରିବାକୁ କେନ୍ଦ୍ରମନ୍ତ୍ରୀ ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି। ଏଣିକି ବିନା ପାସପୋର୍ଟ ଓ ଆଇଡି କାର୍ଡରେ ବିମାନ ଯାତ୍ରା ସମ୍ଭବ ହେବ। ସାଧାରଣତଃ ବିମାନ ବନ୍ଦରରେ ପହଞ୍ଚିବା ପରଠାରୁ ବିମାନରେ ବସିବା ଭିତରେ ଅନେକ ପ୍ରକ୍ରିୟା ଥାଏ। ଏସବୁ ପୂରଣ କରିବା ପରେ ହିଁ ବିମାନରେ ଯାତ୍ରା ଆରମ୍ଭ ହୋଇଥାଏ। ପାସପୋର୍ଟ ଓ ଆଇଡିଠୁ ଆରମ୍ଭ କରି ସମସ୍ତ ସାମଗ୍ରୀର ଚେକିଂ ଭଳି ସିକ୍ୟୁରିଟି ପ୍ରକ୍ରିୟାକୁ ପାର କରିବା ପରେ ଯାତ୍ରୀ ବିମାନରେ ବସିଥାଏ। କିନ୍ତୁ ଏଣିକି ପାସପୋର୍ଟ, ଆଇଡି ଦେଖାଇବା, ଚେକ୍ ଇନ୍ ଏବଂ ବୋର୍ଡିଂ ପ୍ରକ୍ରିୟାକୁ ବାଦ୍ ଦେଇହେବ। ଏହା ଆବୁ ଧାବିର ଜାୟଦ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଖୁବ୍ ଶୀଘ୍ର ସମ୍ଭବ ହେବାକୁ ଯାଉଛି। ଆବୁ ଧାବିର ଜାୟଦ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଯାତ୍ରାରେ ଏହି କ୍ରାନ୍ତିକାରୀ ପରିବର୍ତ୍ତନ ଆସିବାକୁ ଯାଉଛି। ଜାଭେଲିନ୍ ଥ୍ରୋ ଫାଇନାଲରେ ପାକିସ୍ତାନର ନଦୀମ ଅର୍ଶଦ ଇତିହାସ ରଚିଛନ୍ତି। ଆଉ ପ୍ରଥମ ରାଉଣ୍ଡର ଦ୍ୱିତୀୟ ପ୍ରୟାସରେ 92.97ର ଥ୍ରୋ ମାରି ଅଲିମ୍ପିକ୍ସରେ ରେକର୍ଡ ଭାଙ୍ଗି ଦେଇଛନ୍ତି। ଏହା ପୂର୍ବରୁ ଅଲିମ୍ପିକ୍ସରେ ଏହି ରେକର୍ଡ ଏଣ୍ଡ୍ରିଆସନଙ୍କ ନାଁରେ ଥିଲା, ଯିଏ 2008 ମସିହାରେ ବେଜିଂ ଅଲିମ୍ପିକ୍ସରେ 90.57 ମିଟରର ଥ୍ରୋ ମାରିଥିଲେ। ସେହିପରି 2024 ପ୍ୟାରିସ୍ ଅଲିମ୍ପିକ୍ସରେ ପାକିସ୍ତାନର ଅର୍ଶଦ ନବୀନ 92.97 ମିଟରର ଥ୍ରୋ ମାରି ଇତିହାସ ରଚିଛନ୍ତି। ଗତକାଲି ଫାଇନାଲରେ ଅର୍ଶଦ ନିଜର ଶେଷ ଥ୍ରୋ 91.79 ମିଟର ମାରିଥିଲେ। ନିଜର ଛଅଟି ଥ୍ରୋରୁ ସେ ଦୁଇଟି ଥ୍ରୋ 90 ମିଟରରୁ ଅଧିକ ମାରିଥିଲେ। ପାକିସ୍ତାନରେ ଏହା ପ୍ରଥମ ଥର ହୋଇଛି ଯେ ଅଲିମ୍ପିକ୍ସରେ ବ୍ୟକ୍ତିଗତ ଭାବରେ କୌଣସି ଖେଳାଳି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପଡ଼ୋଶୀ ଛତିଶଗଡ଼ରେ ଲାଗି ରହିଛି ବର୍ଷା। ଆଉ ଏପରି ହୀରାକୁଦ ଜଳଭଣ୍ଡାରରେ ବଢ଼ିବାରେ ଲାଗିଛି ଜଳସ୍ତର। ଭଣ୍ଡାରକୁ ଇନଫ୍ଲୋ ବଢ଼ିବା ଫଳରେ ଆଉ ଛଅଟି ଗେଟ୍ ଖୋଲାଯାଇଛି। ଆଗରୁ ଆଠଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା। ଆଜି ଆହୁରି ଛଅଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଇଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,61,764 କ୍ୟୁସେସ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 1,57,448 କ୍ୟୁସେସ୍ ଜଳ ନିଷ୍କାସିତ ହେଉଛି। ତେବେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇ 611.77 ଫୁଟରେ ପହଞ୍ଚିଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ହୀରାକୁଦରେ ଅଧିକ ଗେଟ୍ ଖୋଲାଯିବା ଫଳରେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ବର୍ତ୍ତମାନ ସାରା ଦେଶରେ ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି ସରକାର। ସେଥିପାଇଁ ଏବେ ୟୁପିଆଇ ପେମେଣ୍ଟ ସେବାକୁ ଆହୁରି ସରଳ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ୟୁପିଆଇ ଟ୍ରାଞ୍ଜାକ୍ସନକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ। ୟୁପିଆଇ ଟ୍ରାଞ୍ଜାକ୍ସନର ଲିମିଟ୍ ବୃଦ୍ଧି କରିବା ପାଇଁ ଏକ ନୂଆ ଫିଚର ଡେଲିଗେଟେଡ୍ ପେମେଣ୍ଟ ଆରମ୍ଭ କରିବା ପାଇଁ ଘୋଷଣା କରାଯାଇଛି। ଏହାଦ୍ୱାରା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରୁ ୟୁପିଆଇ ଜରିଆରେ ପେମେଣ୍ଟ ପାଇଁ ଅଥରାଇଜ୍ କରିପାରିବେ। ଏହି ଟ୍ରାଞ୍ଜାକ୍ସନ ପାଇଁ ଦ୍ୱିତୀୟ ବ୍ୟକ୍ତିଙ୍କୁ ୟୁପିଆଇ ସହ ଜଡ଼ିତ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। ଏନେଇ ରିଜର୍ଭ ବ୍ୟାଙ୍କ ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଗୁରୁବାର ମୁଦ୍ରାନୀତି କମିଟି ବୈଠକ ପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଗୃହ ଓ ଅଟୋ ଋଣକୁ ନେଇ ବଡ଼ ଚିନ୍ତା ପ୍ରକଟ କରିଛନ୍ତି। ଗୃହ ଓ ଅଟୋ ଋଣ ଉପରେ ଟପ୍ ଅପ୍ ଋଣ ବଣ୍ଟନ ପାଇଁ ବ୍ୟାଙ୍କଗୁଡ଼ିକ ଏକ ମନିଟରିଂ ବ୍ୟବସ୍ଥା ସୃଷ୍ଟି କରିବା ଉଚିତ ବୋଲି ସେ କହିଛନ୍ତି। ତେବେ ଏହା ସବୁ ବ୍ୟାଙ୍କର ସମସ୍ୟା ନୁହେଁ, ମାତ୍ର ଅଳ୍ପ କେତୋଟି ବ୍ୟାଙ୍କରେ ଏଭଳି ସମସ୍ୟା ରହିଛି, ବରଂ ଏହାକୁ ନେଇ ଉପଯୁକ୍ତ ବ୍ୟବସ୍ଥା କରିବା ଦରକାର। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ବ୍ୟାଙ୍କ ଏବଂ ଅନ୍ୟ ଫାଇନାନ୍ସ କମ୍ପାନୀମାନେ ଟପ୍ ଅପ୍ ଋଣ ବଣ୍ଟନରେ ନିୟମ ପାଳନ କରୁନାହାନ୍ତି। ଆର୍ଥିକ କ୍ଷେତ୍ରର ସ୍ଥିରତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ।